ନମସ୍କାର ଗୁଡ଼୍ ଇଭିନିଂ ଏଭ୍ରିୱାନ୍ ମୁଁ ଆରେ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତେବେ ଆମ ଟେଲିଗ୍ରାମ୍ ଚ୍ୟାନେଲ୍ରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି ତେବେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ମାଡ଼ି ଆସୁଛି ଏକ ଲଘୁଚାପ ଯାହା ପ୍ରଭାବରେ ଜୁଲାଇ ପହିଲାରୁ ପ୍ରବଳରୁ ଅତି ପ୍ରବଳ ସେଚିବ ବର୍ଷା ତେବେ ମାସ ଶେଷ ବେଳକୁ ଓଡ଼ିଶାର ନିକଟବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇପାରେ ଏହା ଉତ୍ତର ପଣ୍ଢିମ ଦିଗରେ ମୁହାଁବ ବୋଲି ଜଣାପଡ଼ିଅଛି ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି ଏକରୁ ସାତ ତାରିଖ ଭିତରେ ରାଜ୍ୟରେ ଭଲ ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଜୁଲାଇ ପ୍ରଥମ ସପ୍ତାହରେ ରାଜ୍ୟର ବିସ୍ତୃତ ଅଞ୍ଚଳର ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନଟି ଦେଇଅଛି କିଛି ସ୍ଥାନରେ ପ୍ରବଳରତି ପ୍ରବଳ

এ মাছের বিভিন্ন জেলার মৌসুমী বর্ষা গায়ব হয়ে যাই নিউন্টিয়া বর্ষা স্থিত সৃষ্টি হয়েছি এ যাবত মৌসুমি ঘূর্ণিব মনসুন্ ট্রপ সৃষ্টি হয়ে মৌসুমী বায়ুপ্রবাহ বাধাপ্রাপ্ত হয়েছে এভি প্রতিকূল স্থিতি যোগ আর কিংবা বঙ্গোপসাগরের লঘুচাপ সৃষ্টি হবার কৌশি সঙ্কেত দিশু না জাতীয় স্তরের মৌসুমি বর্ষা আগেও না আকলন অনুসারে জুনের নিউটিয়া বর্ষা হয়েছি পরবর্তী খবর নাই খোলিব অঙ্গনবাড়ি কেন্দ্র ତେବେ ରାଜ୍ୟରେ ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ସ୍ୱାଭାବିକ ଭାବରେ ଜୁନ୍ ସତେଇଶରୁ ମାର୍ଚ୍ଚ ଏକତିରିଶ ମଧ୍ୟରେ ସକାଳ ନଅଟାରୁ ମଧ୍ୟାହ୍ନ ଦୁଇଟା ଯାଏଁ ଖୋଲା ରହିବ ସେହିପରି ଏପ୍ରିଲ୍ ପହିଲାରୁ ଜୁନ୍ ଛବିଶ ତାରିଖ ମଧ୍ୟରେ ସକାଳ ଛଅଟାରୁ ଏଗାରଟା ପର୍ଯ୍ୟନ୍ତ ଖୋଲା ରହିବ ତେବେ ସ୍କୁଲ୍ ସମୟ ସ୍ୱାଭାବିକ ଭାବରେ ସକାଳ ସାତଟାରୁ ବାରଟା ଓ ଖରାଦିନରେ ଛଅଟାରୁ ଏଗାରଟା ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଅଛି ଏନେଇ ଗୁରୁବାର ଦିନ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଅଛି ଉକ୍ତ ସମୟ ଅନୁଯାୟୀ ଅଙ୍ଗନବାଡ଼ି କାର୍ଯ୍ୟ ପରିଚାଳନା ହେବ ବୋଲି କୁହାଯାଇଅ ପରବର୍ତ୍ତୀ ଖବର ଚାଷୀ ଗଣିବେ ସରକାର ଜୁଲାଇ ସୁଦ୍ଧା ହେବ ଚୂଡ଼ାନ୍ତ ତେବେ କୃଷି ଓ କୃଷକଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ କାଳିଆ ଏବଂ କାଳିଆଠାରୁ ଆରମ୍ଭ କରି ରିହାତି ସୁଧରେ କୃଷିଋଣ ଭଳି ବହୁ ବିଧି ଯୋଜନା ଆପଣାଇଛନ୍ତି ହେଲେ ବାସ୍ତବରେ କ୍ଷେତ୍ରରେ ଚାଷୀଙ୍କ ନାଁରେ କେତେବେଳେ ଭୂତପୋଷି ସରକାରୀ ଯୋଜନା ଚଳୁ କରି ପାର ହୋଇଯାଉଛନ୍ତି ତ ଆଉ କେତେବେଳେ ମନ୍ତ୍ରୀ ନେତା ଥିବା ବେଲା ହାତେଇ ନେଉଛନ୍ତି ଏ ନେଇ ଅଭିଯୋଗ ହେଲେ ସରକାର ମାର ମାର ଭଣ୍ଡାରିଆଙ୍କୁ ମାର ନୀତିରେ ହାତ ଗଣତି କେତେକ ଘଟଣାରେ ସମାଧାନ କରିଦେଉଛନ୍ତି ହେଲେ ଧାନ କ୍ଷେତ୍ରରେ ଯେଉଁ ବାଲୁଗାଁକୁ ନେଇ ବାଲୁଗାଁ ଯେଉଁଥିରେ ରାଜ୍ୟ ସରକାର ପଚାଶ ଲକ୍ଷରୁ ଊର୍ଦ୍ଧ୍ୱ ଚାଷୀ କାଳିଆ ଯୋଜନା ବାବଦକୁ ସହାୟତା ଦେଇଥିଲେ ହେଁ ପୂର୍ଣ୍ଣାଙ୍ଗ ତଥ୍ୟ ଅଭାବରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଗତ ଦୁଇ ବର୍ଷ ଧରି ପ୍ରାୟ ସତର ଲକ୍ଷ ଚାଷୀ ବଞ୍ଚିତ ହେଉଛନ୍ତି ଏସବୁ ସମସ୍ୟା ଦେଖିବା ପରେ କୃଷି ଉତ୍ପାଦନ ଆୟୁକ୍ତ ସଞ୍ଜୀବ ଚୋପ୍ରା ଅସନ୍ତୋଷ ବ୍ୟକ୍ତ କରିବା ସହିତ ଆଗାମୀ ଦିନରେ ଚାଷୀ ଗଣନା କରିବା ସହିତ ପ୍ରକୃତ ଚାଷୀଙ୍କୁ ପଞ୍ଜିକରଣ କରି ସେମାନଙ୍କୁ ଯେପରି ସରକାରୀ ଯୋଜନାର ସୁଯୋଗ ପାଇବେ ତାହା ନିଶ୍ଚିତ କରାଯିବ ବୋଲି ଜଣାପଡ଼ିଅଛି ଏନେଇ କୃଷି ଉତ୍ପାଦନ ଆୟୁକ୍ତ ଶ୍ରୀ ଚୋପ୍ରା ସବୁ ଜିଲ୍ଲାପାଳମାନଙ୍କୁ ପତ୍ର ଲେଖି କୃଷକ ଓଡ଼ିଶା ଡାଟାବେସ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀ ଚୋପ୍ରା ଦର୍ଶାଇଛନ୍ତି ଯେ ଏହି ଡାଟାବେସ୍ ଦ୍ଵାରା ଶ୍ରୀ କୃଷକ ଏବଂ କୃଷି କ୍ଷେତ୍ର ବିକାଶ ହୋଇପାରିବ ଗତ ଜେନେରାଲ କନ୍ଫରେନ୍ସ ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷକ ଓଡ଼ିଶାର ଶୁଭାରମ୍ଭ କରିଥିଲେ ଏଥିରେ ସାରା ରାଜ୍ୟର ଚାଷୀଙ୍କ ସମସ୍ୟା ତଥ୍ୟ ରହିଅଛି କୃଷକ ଓଡ଼ିଶା ହେଉଛନ୍ତି ସରକାରଙ୍କ ଏକ ବାସ୍ତବୀ ଧର୍ମ ଡାଟାବେସ୍ ଏହି କ୍ଷୁଦ୍ର ନାମମାତ୍ର କୃଷି ଶ୍ରମିକ ଭୂମିହୀନ ଭଳି ବିଭିନ୍ନ ବର୍ଗର ଅଣଚାଶ ପଏଣ୍ଟ ପାଞ୍ଚ ଲକ୍ଷ ଚାଷୀ ଅନ୍ତର୍ଭୁକ୍ତ ରହିଛନ୍ତି ଏହି ପୋର୍ଟାଲରେ ପ୍ରତ୍ୟେକ ଚାଷୀଙ୍କ ଘର ଠିକଣା କେତେ ପରିମାଣର ଜମି କେଉଁ ପ୍ରକାର ଚାଷ ଜମି କେତେ ଗୃହପାଳିତ ପଶୁ ଓ ପକ୍ଷୀ ମତ୍ସ୍ୟ ଚାଷ ସମ୍ପର୍କିତ ଟିକିନିଖି ବିବରଣୀ ରଖିବ ବୋଲି ଜଣାପଡ଼ିଅଛି ପରବର୍ତ୍ତୀ ଖବର ଆସନ୍ତା ସପ୍ତାହରୁ ଅମରନାଥ ଯାତ୍ରା ପ୍ରସ୍ତୁତି ନେଇ ସମୀକ୍ଷା କଲେ ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ତେବେ ଅମରନାଥ ଯାତ୍ରା ଚଳିତ ମାସ ତିରିଶ ତାରିଖଠାରୁ ଆରମ୍ଭ କରାଯିବ ଏଥିପାଇଁ ଜାମ୍ମୁ କାଶ୍ମୀର ସରକାର ଜୋରଦାର ପ୍ରସ୍ତୁତ ଚଳାଇଛନ୍ତି ଉପରାଜ୍ୟପାଳ ମନୋଜ ସିହ୍ନା ଗୁରୁବାର ପ୍ରସ୍ତୁତି ନେଇ ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି ସୁରକ୍ଷା ବ୍ୟବସ୍ଥା କେମିତି କରାଯାଉଅଛି ଉପରାଜ୍ୟପାଳ ସେ ଉପରେ ଅବଗତ ହୋଇଛନ୍ତି ଏହି ବୈଠକରେ ମୁଖ୍ୟ ସଚିବ ଓ ଗୃହ ବିଭାଗର ବରିଷ୍ଣ ସୁରକ୍ଷା ଅଧିକାରୀ ଜାମ୍ମୁ କାଶ୍ମୀର ପୋଲିସ ଆର୍ମି ଗୋଇନ୍ଦା ସଂସ୍ଥା ସିଆର୍ପିଏଫ୍ ବିଏସ୍ଏଫ୍ରୁ ସଦସ୍ୟ ଉପସ୍ଥିତ ରହିଥିଲେ ଉପରାଜ୍ୟପାଳ ମନୋଜ ସିହ୍ନା ଅଧିକାରୀ ଓ ସୁରକ୍ଷା ଅଧିକାରୀଙ୍କ ସହିତ ବିସ୍ତୃତ ଚର୍ଚ୍ଚା କରିଥିଲେ ଅମରନାଥ ଯାତ୍ରା ପାଇଁ କ'ଣ ସବୁ ବ୍ୟବସ୍ଥା ଏପର୍ଯ୍ୟନ୍ତ ସରିଛି ତେବେ ଟେଲିକମ୍ ସଂଯୋଗୀକରୀଣ ସ୍ୱାସ୍ଥ୍ୟସେବା ଇଲେକ୍ଟ୍ରିକ୍ ଜଳ ଯୋଗାଣ ପାଗ ସଫେଇ ପ୍ରକୃତି ବିପର୍ଯ୍ୟୟ ସମୟରେ ସଠିକ୍ ମୁକାବିଲା ପାଇଁ ସେ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ ସୂଚନାଯୋଗ୍ୟ ଅମରନାଥ ଯାତ୍ରା ପାଇଁ ଅନଲାଇନ୍ ପଞ୍ଜିକରଣ ପୂର୍ବରୁ ଆରମ୍ଭ ହୋଇଯାଇଅଛି ଚଳିତଥର ପ୍ରାୟ ତିନିଲକ୍ଷ ଶ୍ରଦ୍ଧାଳୁ ଦକ୍ଷିଣ କାଶ୍ମୀରରେ ଥିବା ଅମରନାଥ ଯାତ୍ରା କରିପାରନ୍ତି ତେୟାଳିଶ ଦିବସୀୟ ଏହି ଯାତ୍ରା ଅଗଷ୍ଟ ଏଗାର ତାରିଖରେ ଶେଷ ହେବ ବୋଲି ଜଣାପଡ଼ିଅଛି পরবর্তী খবর আজ স্থির রয়েছে পেট্রোল এবং ডিজেল দর তে আজ স্থির রয়েছে পেট্রোল এবং ডিজেল দর ওড়শার রাজধানী আজ পেট্রোল দর লিটর পিছা শহে তিন টাকা এক পয়সা রয়েছে বেড়ে ডিজেল দাম লিটর পিছা অঠাবন পয়সার দেশের প্রমুখ বি পেট্রোল এবং ডিজেল দর কিছুটা কৌশি পরবর্তন লক্ষ্য যায় না পেট্রোল লিটর পিছা ছয়ানব্বই পয়সা ও ডিজেল দর বাষট্টি পয়সা ପେଟ୍ରୋଲ ଲିଟର୍ ପିଛା ଶହେ ଏଗାର ଟଙ୍କା ପଇଁତିରିଶ ପଇସା ହୋଇଥିବା ବେଳେ ଡିଜେଲର ଦର ଲିଟର ପିଛା ସତାନବେ ଟଙ୍କା ଅଠେଇଶ ପଇସା ରହିଅଛି ସେହିପରି କୋଲକାତାରେ ପେଟ୍ରୋଲ ଦର ଶହେ ଛଅ ଟଙ୍କା ତିନି ପଇସା ହୋଇଥିବା ବେଳେ ଡିଜେଲ ଦର ବୟାନବେ ଟଙ୍କା ଛସ୍ତରି ପଇସା ରହିଅଛି ଚେନ୍ନାଇରେ ପେଟ୍ରୋଲର ଦର ଶହେ ଦୁଇ ଟଙ୍କା ପଞ୍ଚଷଠି ପଇସା ହୋଇଥିବା ବେଳେ ଡିଜେଲର ଦାମ ଚଉରାନବେ ଟଙ୍କା ତେତିଶ ପଇସା ରହିଅଛି ତେବେ ପେଟ୍ରୋଲ ଏବଂ ଡିଜେଲର ଦାମ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ ଇଣ୍ଡିଆନ୍ ଅଏଲ୍ ୱେବ୍ସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜର ସହରର କଡ଼୍ ଲେଖି ନଅ ଦୁଇ ଦୁଇଟି ଚାରି ନଅ ନଅ ଦୁଇ ଦୁଇ ଚାରି ନଅ ନମ୍ବରକୁ ପଠାଇବାକୁ ହେବ ପ୍ରତି ସହରର କୋଡ଼୍ ଅଲଗା ଅଲଗା ହୋଇଥାଏ ଯାହାଫଳରେ ଆପଣ ଆପଣଙ୍କର ସହରର ପେଟ୍ରୋଲ୍ ଏବଂ ଡିଜେଲର ଦାମ୍ ଜାଣିପାରିବେ পৰৱৰ্তী খবৰ আছামে বনাৰ তাণ্ডৱ পাণিৰে বুড়িলা বত্ৰ জিলা জল প্ৰয়োলৰে গলি শেষ সাত জীৱন তাৰপৰা পাৰ্থিতি থমিবাৰ না ধৰো নহয় শোক বনাই কাৰণ নিজ বা বেলেগৰ জীৱিকা প্ৰভাৱিত হৈ চাৰিআডে জলৰ অত্যাধিক মাত্ৰা উভয় মন জীৱন বিপদেৰে পকাই অহা জুব দিনক বাৰ জীৱন বন্যূসন বন্যু ষাঠি লক্ষিত হৈ ନଅଶହ ଚଉଦ ଜଣ ପ୍ରଭାବିତ ହୋଇଛନ୍ତି ରାଜ୍ୟରେ ଏବେ ଆଠଶହ ପଇଁଚାଳିଶଟି ରିଲିଫ୍ ଶିବିରରେ ବନ୍ୟା ବିପନ୍ନମାନ ରହିଅଛି ତେବେ କପିଲି ଦିସାଙ୍ଗ ଏବଂ ବ୍ରହ୍ମପୁତ୍ର ନଦୀ ବିପଦ ସଙ୍କେତ ଉପରେ ପ୍ରଭାବିତ ହେଉଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଆଜି ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକରେ ରାଜ୍ୟର ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ପରବର୍ତ୍ତୀ ଖବର ଅଗ୍ନିପଥ ଯୋଜନାକୁ ବିରୋଧ ସତ୍ତ୍ୱେ ବାୟୁସେନାରେ ଚୟନ ପ୍ରକ୍ରିୟା ଆରମ୍ଭ ତେବେ କେନ୍ଦ୍ର ସରକାରଙ୍କର ଦ୍ୱାରା ସେନା ଭର୍ତ୍ତି ପ୍ରକ୍ରିୟାକୁ ନେଇ ଆସିଥିବା ଅଗ୍ନିପଥ ଯୋଜନାକୁ ବିରୋଧ କରିବା ପରେ ବି ଶୁକ୍ରବାରଠାରୁ ବାୟୁସେନାରେ ଚୟନ ପ୍ରକ୍ରିୟାଟି ଆରମ୍ଭ କରାଯାଇଅଛି ପୂର୍ବରୁ ଭାରତୀୟ ବାୟୁସେନା ପକ୍ଷରୁ ସୂଚନା ଦିଆଯାଇଥିଲା କି ଚବିଶ ଜୁନ୍ରୁ ବାୟୁସେନାର ଭର୍ତ୍ତି ପ୍ରକ୍ରିୟା ଆରମ୍ଭ କରାଯିବ ଯୁବ ଅଗ୍ନିପଥ ଯୋଜନା ଆଧାରରେ ଶୁକ୍ରବାର ଅର୍ଥାତ୍ ଚବିଶ ଜୁନ୍ରୁ ନିଜର ରେଜିଷ୍ଟ୍ରେସନ କରିପାରିବେ ଏହି ସମସ୍ତ ପ୍ରୋସେସ୍ ପାଞ୍ଚ ଜୁଲାଇ ପର୍ଯ୍ୟନ୍ତ ଚାଲିବ ଏହାପରେ ପରୀକ୍ଷା ଆୟୋଜନ କରାଯିବ ବୋଲି ଜଣାପଡ଼ିଅଛି ଏହାପରେ ମନୋନୀତ ପ୍ରାର୍ଥୀଙ୍କୁ ଭାରତୀୟ ବାୟୁସେନାର କାମ କରିବାର ସୁଯୋଗ ମିଳିବ ପରବର୍ତ୍ତୀ ଖବର ଆଜି ବଢିଛି ସୁନାର ଦର ଜାଣନ୍ତୁ ଆପଣଙ୍କର ସହରରେ କେତେ ରହିଛି ଦାମ ତେବେ ସୁନା କିଣିବାକୁ ଚାହୁଁଥିଲେ ଆପଣ ଆଜି ଆପଣଙ୍କର ସହରରେ କେତେ ସୁନା ଦର ରହିଛି ଜାଣି ରଖନ୍ତୁ ଆଜି ଭାରତୀୟ ବଜାରରେ ସୁନା ଦାମରେ କିଛିଟା ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ କରାଯାଇଅଛି ଭାରତୀୟ ବଜାରରେ ସୁନା ଦର ଆଜି କିଛି ବଢ଼ିଅଛି ଭାରତୀୟ ବଜାରରେ ବାଇଶ କ୍ୟାରେଟ୍ ସୁନାର ଦର ସତଚାଳିଶ ହଜାର ଛଅଶହ ପଚାଶ ଟଙ୍କା ରହିଥିବା ବେଳେ ଚବିଶ କ୍ୟାରେଟ୍ ସୁନାର ମୂଲ୍ୟ ଦଶ ଗ୍ରାମ ପ୍ରତି ଏକାବନ ହଜାର ନଅଶହ ନବେ ଟଙ୍କା ରହିଥିବା ଜଣାପଡ଼ିଅଛି ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସୁନା ଦାମ ବଢ଼ି ଏବେ ବାଇଶ କ୍ୟାରେଟ୍ ସୁନାର ଦର ସତଚାଳିଶ ହଜାର ଛଅଶହ ପଚାଶ ଟଙ୍କା ହୋଇଥିବା ବେଳେ ଚବିଶ କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ ଦଶ ଗ୍ରାମ ପ୍ରତି ଏକାବନ ହଜାର ନଅଶହ ନବେ ଟଙ୍କା ଛୁଇଁ ଅଛି ଦେଶର ପ୍ରମୁଖ ସହରମାନଙ୍କର ମଧ୍ୟ ସୁନାର ଦରରେ କିଛିଟା ପରିବର୍ତ୍ତନ ଆସିଅଛି ମୁମ୍ବାଇର ବାଇଶ କ୍ୟାରେଟ୍ ଓ ଚବିଶ କ୍ୟାରେଟ୍ର ମୂଲ୍ୟ ସତଚାଳିଶ ହଜାର ଛଅଶହ ପଚାଶ ଟଙ୍କା ଓ ଏକାବନ ହଜାର ନଅଶହ ନବେ ଟଙ୍କା ହୋଇଥିବା ରେକର୍ଡ଼ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ ସତଚାଳିଶ ହଜାର ଛଅଶହ ପଚାଶ ଟଙ୍କା ଓ ଏକାବନ ହଜାର ନଅଶହ ନବେ ଟଙ୍କା ରହିଅଛି परबर्ती खबर सिंह प्रवासी ओडीशार विकास कथा को कहले फाईव्ह टी सचिव तो विगत कुडिव बर्ष ओडीशार अद्भूतपूर्व विकास राज्य सरकार संपर्क फायब टी सचिव तथा मुख्यमंत्री व्यक्तिगत सचिव भिके पाया प्रवासी को, को, को अवगत कराई करु बड रूपाल रूपारण कहाणी प्रवासी कहले पाया राज्य सतुरी वर्ष प्रतिशत लोक सरकारी स्कूल निर्भर करते समान विकाशील अंतर्निहित प्रतिभा को को बाहर बाहेर आता ଉପଯୁକ୍ତ ପ୍ଲାଟଫର୍ମ ଦେଲେ ଦାୟିତ୍ୱବାନ ସରକାର ହିସାବରେ ସ୍କୁଲ ରୂପାନ୍ତରଣ କରି ପିଲାଙ୍କୁ ହାଇଟେକ୍ ଶିକ୍ଷା ଦିଆଯାଉଅଛି ପିଲାଙ୍କ କ୍ୟାରିୟର ମୂଳଦୁଆ ହେଉଅଛି ହାଇସ୍କୁଲ୍ ସେଠାରେ ପିଲା ଭଲ ପାଠ ପଢ଼ିନାହିଁ ଉପରକୁ ଉଠିପାରିବେ ପିଲାଙ୍କ ଭବିଷ୍ୟତକୁ ଲକ୍ଷ୍ୟରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସ୍କୁଲ ରୂପାନ୍ତରଣ କାର୍ଯ୍ୟ ହାତକୁ ନେଇଥିବା କହିଛନ୍ତି ଫାଇଭ୍ ଟି ସଚିବ ଏବେ ସୁଦ୍ଧା ଚାରି ହଜାର ପାଞ୍ଚଶହ ହାଇସ୍କୁଲରେ ରୂପାନ୍ତର ହୋଇଥିବା ପ୍ରବାସୀ ଓଡ଼ିଆଙ୍କୁ ଜଣାଇଥିଲେ ରୂପାନ୍ତୀକରଣରେ କ୍ଲାସରୁମ୍ ହୋଇଛି ସ୍ମାର୍ଟ କ୍ଲାସରୁମ୍ ଲାଇବ୍ରେରୀକୁ ସବୁ ଇ ଲାଇବ୍ରେରୀ କରାଯାଇଛି

ପରବର୍ତ୍ତୀ ଖବର ମାସ ଶେଷରେ ଲଘୁଚାପ ପ୍ରଥମ ସପ୍ତାହରେ ବର୍ଷିବ ଆଜିଠୁ ଛଅ ଦିନ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ୟେଲୋ ୱାର୍ଣ୍ଣିଂ କରାଗଲା ଚାରି ତେବେ ମାସ ଶେଷ ବେଳକୁ ଓଡ଼ିଶା ନିକଟବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପଟି ସୃଷ୍ଟି ହେବ ଏହା ଉତ୍ତର ପଶ୍ଚିମ ଦିଗରେ ମୁହାଁଇବ ବୋଲି ଜଣାପଡ଼ିଅଛି ଏହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନାଟି ରହିଅଛି ତେବେ ଏକରୁ ସାତ ତାରିଖ ଭିତରେ ରାଜ୍ୟରେ ଭଲ ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଆକଳନ କରିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଜୁଲାଇ ପ୍ରଥମ ସପ୍ତାହରେ ରାଜ୍ୟର ବିସ୍ତୃତ ଅଞ୍ଚଳରେ ବର୍ଷା ହେବ ବୋଲି ପୂର୍ବାନୁମାନଟି କରିଛନ୍ତି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି କୁହାଯାଉଅଛି ସେହିଭଳି ଆସନ୍ତା ଚବିଶରୁ ତିରିଶ ତାରିଖ ଯାଏଁ ରାଜ୍ୟରେ ସ୍ୱାଭାବିକ ବର୍ଷା ହେବ ବୋଲି ବୁଲେଟିନ୍ରେ କୁହାଯାଇଅଛି ଚବିଶ ତାରିଖ ଯାଏଁ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି ସେପଟେ ଅଠେଇଶ ତାରିଖ ଯାଏ ରାଜ୍ୟରେ ବର୍ଷା ନାହିଁ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି କିନ୍ତୁ ଚବିଶ ଓ ପଚିଶ ତାରିଖରେ କାଁ ବାଁ ସ୍ଥାନରେ ହାଲୁକା ବର୍ଷା ହୋଇପାରେ ଯେଉଁ ମାସରେ ନିଅଣ୍ଟିଆ ବର୍ଷା ରହିବ ତେବେ ଜୁଲାଇ ମାସ ପ୍ରଥମ ସପ୍ତାହରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ଛେଚିବ ବୋଲି କହିଛନ୍ତି ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର୍ କରିଦେବେ ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି ବନ୍ଦେ ମାତ୍ରମ୍ ଟେକ୍ କେୟାର ବାବା